ଝାରସୁଗୁଡ଼ାରେ ଲଘୁ ଖଣିଜ ସମ୍ପଦ ଚୋରି, ବେଆଇନ ଭାବେ ବାଲି ମରମ ଖନନ, ମାଲେମାଲ ମାଫିଆ କୋଟି କୋଟି ଟଙ୍କାର ରାଜସ୍ୱ ହାନି, ଝାରସୁଗୁଡ଼ାରେ ଲଘୁ ଖଣିଜ ପଦାର୍ଥ ଉପରେ ମାଫିଆଙ୍କ ଲଲୁପ ଦୃଷ୍ଟି, ପ୍ରଶାସନ ସହ ସଲାସୁତୁରା କରି ଲୁଟି ନେଉଛନ୍ତି କୋଟି କୋଟି ଟଙ୍କାର ଲଘୁ ଖଣିଜ ଦ୍ରବ୍ୟ। 2017 ବେଆଇନ ଭାବେ ଇବ୍ ନଦୀର ଲହଣ୍ଡାବୁଡ଼ା ବାଲିଘାଟରୁ ବାଲି ଉତ୍ତୋଳନ କରୁଥିବା ଦୁଇ ଲିଜ୍ଧାରୀଙ୍କୁ 2.5 କୋଟିର ରିଆଲିଟି ଓ ଫାଇନ୍ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଶୂନ। ସୂର୍ଯ୍ୟାସ୍ତ ପରେ ମାଇନିଂ ନିଷିଦ୍ଧ ହୋଇଥିଲେ ବି ସାରା ରାତି ନଦୀରୁ ବାଲି ଉତ୍ତୋଳନ ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ 2016 କେବଳ ସୁନ୍ଦରଗଡ଼ ଜିଲ୍ଲା ବର୍ଦ୍ଦିପାଲିରେ ଥିବା NTPC ପ୍ରକଳ୍ପ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ବାଲିଘାଟରୁ 1,98,000 କ୍ୟୁବିକ ମିଟର ବାଲି ନେଇଥିବା ବେଳେ ଜିଲ୍ଲାର ସେହି ବର୍ଷ ପ୍ରାୟ 1,80,000 କ୍ୟୁବିକ ମିଟର ବାଲି ଉତ୍ତୋଳନ ପାଇଁ ଲିଜ୍ଧାରୀଙ୍କୁ ଅନୁମତି ମିଳିଥିଲା। ଜିଲ୍ଲାର ବିଭିନ୍ନ ସରକାରୀ ଓ ବେସରକାରୀ ପ୍ରକଳ୍ପ ପାଇଁ 2016 ବାଲି କେଉଁଠୁ ଆସିଲା ବୋଲି ପ୍ରଶ୍ନ କରିଛନ୍ତି ସୂଚନା ଅଧିକାର କର୍ମୀ। ଏନେଇ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀରେ ଅଭିଯୋଗ ଆଣିଥିଲେ ସରକାରୀ ଅଧିକାରୀ, ଯେନ୍ ମାନେ ପୁରୁଣା ସରକାରୀ ଅଧିକାରୀ ଆଉ ବର୍ତ୍ତମାନର କିଛି ମାନେ ତାଙ୍କର ସେ ସରକାରୀ ଅଫିସ ମାନେ ବସିଥିବା ଯେନ୍ ତହସିଲ ଅଫିସରେ ଯେନ୍ କିରାନୀ ମାନେ, ତାଙ୍କର ମିଲି ଭଗତରେ ଗୋଟେ ମାନେ ବଡ଼ ସ୍କେମ୍ ବର୍ଷ ବର୍ଷ ଧରିକିରି ଝାରସୁଗୁଡ଼ା ଜିଲ୍ଲାରେ ଚଲିଛେ। ଯେନ୍ ଅଧିକାରୀ ମାନେ କରପ୍ସନ୍ କରିଛନ୍, ସେ ଆଉ ବି ଅନ୍ୟ ତାଙ୍କର ଛୁଟିଆ କିରାନୀ ମାନେ ସେଠି ମିଶି ତ ସେମାନେ ଫସବେ କହିକିରି ସେ ତଥ୍ୟକେ ନାଇଁ ଦେବା ଲାଗି ଗୋଟେ ଷଡ଼ଯନ୍ତ୍ର ଚାଲିଛେ ଝାରସୁଗୁଡ଼ା ଜିଲ୍ଲାରେ ଏସ୍ପେସିଆଲି। ତ ହେତିର୍ ଲାଗି ଆମେ ଏଖେନ୍ ବର୍ତ୍ତମାନ ମୁଇଁ ସେଦିନ ଧାରଣା ଦେଇଛନ୍, 7 ଦିନର ତହସିଲଦାର ମାନ୍ୟର ତହସିଲଦାର ଆମକେ କହିଛନ୍ କି ଆମେ 7 ଦିନ ଭିତରେ ସବୁ ଡାଟା ଆମକେ ଦେଉଛୁ, ଯଦି ସେ ନ ଦିଅନ୍ତି ତାହେଲେ ମୁଁ ଲାଷ୍ଟରେ ମୋର ଗୋଟେ ହିଁ ଅପସନ୍ ଅଛି, ମୁଁ ଅପିଲ୍ କରିବିନି, ମୁଁ ମାନ୍ୟର ହାଇକୋର୍ଟ ପାଖରେ ଦ୍ୱାରସ୍ଥ ହେବି। ବେଆଇନ ଖଣି ଖନନ ଉପରେ ରୋକ ଲଗାଇ ପାରୁନି ପ୍ରଶାସନ, ରାତିରେ ଖଣି ଖନନ ନିଷିଦ୍ଧ, କିନ୍ତୁ ବେଆଇନ ଭାବେ ଶହ ଶହ ଟ୍ରକ୍ ବାଲି ବୋହି ନେଉଛନ୍ତି ମାଫିଆ। ରାଜନୈତିକ ଚାପରେ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ଭୟ କରୁଥିବା ଅଭିଯୋଗ ହୋଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ବିଜେଡ଼ିର ସରକାରରେ ଥିବା ଲୋକ ପ୍ରଶାସନକୁ ତାଙ୍କୁ ପ୍ରେସର ଦେଇକରି ତାଙ୍କୁ ଟିକେ ସବୁ କାମ କରାଉଛନ୍ତି, ଯେହେତୁ ସରକାରୀ ଦଳରେ ସେମାନେ ଅଛନ୍ତି, ତା'ର ସେମାନେ ଫାଇଦା ନେଇକରି ବିଭିନ୍ନ ପ୍ରକାର ବାଲି ହଉ ମୁରୁମ ହଉ ପଛାଡ଼େ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରୁ ସେମାନେ ମୁରୁମ ବାହାର କରିକିରି ସେଠି ଆସ ପକାଇକିରି ଇଏ କରିଛନ୍ତି। ଏସବୁ କାମରେ ସେମାନେ ତାଙ୍କର ଯେତେ ବିଜେଡ଼ିର ବଡ଼ ବଡ଼ ନେତା ମାନେ ଅଛନ୍ତି, କୁଜି ନେତା ଅଛନ୍ତି, ସମସ୍ତେ ଇନଭଲ୍ଭ ଅଛନ୍ତି। ଝାରସୁଗୁଡ଼ାରେ 2 ପ୍ରକାର ଲୁଟ୍ ଚାଲିଛେ, ଗୋଟେ ତ ହେଲା କି କିଛି ଅଂଶଟା ଲିଜ୍ରେ ନେଇ ପକ ଆଉ ଓଭର ମାଇନିଂ କର, ନିଜର ଏରିଆ ଛାଡ଼ିକରି ବାକି ଏରିଆନୁ ମାଲ କାଢ଼ିକରି ବିକ, ଏଇଟା ଗୋଟେ ପ୍ରକାର ହେଲା। ଆଉ ଗୋଟେ ହେଲା ଯେ ଆଦୌ ଲିଜ୍ ନେଇ ନୁହଁ କିନ୍ତୁ ଯାଇକରି ସେମାନେ ମାଇନିଂ କରିକରି ମାଲ ବିକୁଛୁଁ, ଏଇଟା ଗୋଟେ ବଡ଼ ରେକର୍ଡ଼ ଇନ୍ ଚାଲିଛେ। ମୁଁ ତ ଦାବି କରିବି ଯେ ଖୋର୍ଦ୍ଧା ମଡ଼େଲରେ, ଯେନ୍ତା ଖୋର୍ଦ୍ଧା ମଡ଼େଲରେ କ୍ରାଇମ୍ ବ୍ରାଞ୍ଚକୁ ଏଇଟା ଦିଆଗଲା ତଦନ୍ତ କରିବାର ଲାଗି, ଝାରସୁଗୁଡ଼ା ଜିଲ୍ଲାରେ ବି କ୍ରାଇମ୍ ବ୍ରାଞ୍ଚକୁ ଦିଆଯିବାର କଥା। ଆଉ ବିଗତ କମସେ କମ 2009 ବର୍ତ୍ତମାନ ସୁଦ୍ଧା 12 ବର୍ଷ 11 ବର୍ଷରେ ଯାହା ଯାହା ଇନେ ହେଇଛେ ତାର ସବୁ ଟିକିନିଖି ଇନକ୍ୱାରି ହଉ, ଆଉ ସେଥିରୁ ଜଣାପଡ଼ବା ଯେ ବର୍ତ୍ତମାନ ସୁଦ୍ଧା 100 କୋଟିର ରେଭିନ୍ୟୁ ଷ୍ଟେଟ୍ ଏକ୍ଚୁଆଲିରୁ ଚୋରି କରାଯାଇଛି। ରାଜ୍ୟରେ ଖଣିଜ ସମ୍ପଦ ଚୋରି ଯୋଗୁଁ ରାଜ୍ୟ ସରକାର ପାଖାପାଖି 5,000 କୋଟିର ରାଜସ୍ୱ ହରାଇଛନ୍ତି, ଯାହାକୁ ନେଇ ହୁଲସ୍ତୁଲ ହୋଇଥିଲା ବିଧାନସଭା। ଏ ନେଇ ସ୍ୱତନ୍ତ୍ର ଆଇନ ଆଣିବେ ସରକାର, କିନ୍ତୁ ଝାରସୁଗୁଡ଼ାର ଏହି ସ୍ଥାନକୁ ଦେଖିଲେ ପ୍ରଶ୍ନ ଉଠୁଛି, କେବେ ଆସିବ ନୂଆ ଆଇନ, କେବେ ମାଫିଆଙ୍କ ମୁହଁରେ ଲାଗିବ ଲଗାମ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।